ଶୁଭ ସକାଳ ପିଲାମାନେ। ପିଲାମାନେ, ଆମେ ଆଜି ତୁମ ସାହିତ୍ୟ ବହିର ସନ୍ଧ୍ୟା କବିତାଟି ପଠନ କରିବା। ଏହି କବିତାର କବି ଭକ୍ତ କବି ମଧୁସୂଦନ ରାଓ। 1853 ମସିହା ଜାନୁଆରୀ 29 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ଓ 1912 ମସିହାରେ ଡିସେମ୍ବର 28 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। କବି ମଧୁସୂଦନ ରାଓ ସାହିତ୍ୟ କୁସୁମ, ଶିଶୁ ଗୀତ, କବିତାବଳୀ, ଶିଶୁବୋଧ, ଛାନ୍ଦମାଳା, ବର୍ଣ୍ଣବୋଧ ଆଦି ବହୁ ପୁସ୍ତକ ରଚନା କରିଛନ୍ତି। ସନ୍ଧ୍ୟା କବିତାଟି ଶିଶୁଗୀତ ପୁସ୍ତକରୁ ସଂଗୃହୀତ। ପିଲାମାନେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଓ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ସୂର୍ଯ୍ୟ ଉଦୟ ପରେ ଦିନ ଆସେ ଓ ଅସ୍ତ ହେବା ପରେ କ୍ରମେ କ୍ରମେ ସାରା ଜଗତକୁ ଅନ୍ଧାର ଘେରି ଆସେ। ସୂର୍ଯ୍ୟ ଉଦୟ ସମୟକୁ ଆମେ କ'ଣ କହୁ ନା ପ୍ରଭାତ ସମୟ ବା ସକାଳ ଓ ଅସ୍ତ ସମୟକୁ ଆମେ ସନ୍ଧ୍ୟା ସମୟ କହୁ। ଦିନ 12ଟା ପର ସମୟକୁ ଆମେ ମଧ୍ୟାହ୍ନ କହୁ ଓ ଦିନ 3ଟା ପରେ ସମୟକୁ ଆମେ ଅପରାହ୍ନ କହୁ। ସନ୍ଧ୍ୟା ସମୟରେ ଆମ ପରିବେଶର ଦୃଶ୍ୟ କିପରି ଥାଏ, ତାହା ଏହି କବିତା ମାଧ୍ୟମରେ କବି ବର୍ଣ୍ଣନା କରିଛନ୍ତି। ପିଲାମାନେ, ବର୍ତ୍ତମାନ ମୁଁ ଏହି କବିତାଟିକୁ ପଠନ କରିବି, ତୁମେ ମନ ଦେଇ ଶୁଣ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ମାନେ, ତୁମେ ଏବେ ଚିତ୍ର ମାଧ୍ୟମରେ ସନ୍ଧ୍ୟା ସମୟର ଦୃଶ୍ୟଗୁଡ଼ିକୁ ଦେଖିଲ। ବର୍ତ୍ତମାନ ପଦ୍ୟଟିକୁ ବାରମ୍ବାର ପଢ଼ି ଅଭ୍ୟାସ କର।